ସାପ ଆସୁଥିବ କାମୁଡ଼ିବା ପାଇଁ, ଆସିବ ପଳେଇବ, କାମୁଡ଼ିବନି। ଶତ୍ରୁତା ଆଚରଣ କରିବାକୁ ଆସୁଥିବ, ମିତ୍ର ହେଇ ପଳେଇବ। ଛୋଟିଆ ଶ୍ଳୋକଟି ମନ୍ତ୍ର ମନେ ରଖନ୍ତୁ, ଲେଖନ୍ତୁ, ନଚେତ ମୋବାଇଲ ଉଠାନ୍ତୁ, ରେକର୍ଡ଼ିଂ କରନ୍ତୁ। ଶ୍ଳୋକଟି ପାଠ କରୁଛି, ଦୟାକରି ଏ ଶ୍ଳୋକଟି ପାଠ କରିବା ଶିଖନ୍ତୁ। ଓମ୍ ନର୍ମଦାୟ ନମଃ ପ୍ରାତଃ ନର୍ମଦାୟ ନମୋ ନାସିନ ମୋହସ୍ତୁ ନର୍ମଦେ ତୁଭ୍ୟಂ ତ୍ରାହିମାଂ ବିଷ ସର୍ପତା। ଆଉ ଥରେ, ଓಂ ନର୍ମଦାୟ ନମଃ ପ୍ରାତଃ ନର୍ମଦାୟ ନମୋ ନାସିନ ମୋହସ୍ତୁ ନର୍ମଦେ ତୁଭ୍ୟಂ ତ୍ରାହିମାଂ ବିଷ ସର୍ପତା। ତିନିଥର ପାଠ କରି ଘରୁ ବାହାରିବେ, ସାପ ପଳେଇବ। ସାପର କାମୁଡ଼ିଲେ ମଧ୍ୟ ତା ବିଷ ଆପଣଙ୍କ ଦେହରେ କାମ କରିବ ନାହିଁ। ଶତ୍ରୁ, ଆପଣଙ୍କର ଶତ୍ରୁ ଛାଡ଼ୁନାହାନ୍ତି, ଭାରି କଷ୍ଟ ଲାଗୁଛି, ବିନା କାରଣରେ ଶତ୍ରୁ ବଢ଼ୁଛନ୍ତି। ଗୋଟେ ମନ୍ତ୍ର ଆପଣ ରେଗୁଲାର ପାଠ କରିବେ 11 ଥର ମାତ୍ର, ବଗଳାମୁଖୀ ମନ୍ତ୍ର। ଓଂ ଢିଂ ବଗଳାମୁଖୀ ସର୍ବଦୁଷ୍ଠାନାଂ ବାଚଂ ମୁଖଂ ପଦଃ ସ୍ତମ୍ଭୟ ଜିହ୍ୱା କିଳୟ ବୁଦ୍ଧି ବିନାଶୟ ହ୍ରିଂ ଓଂ ସ୍ୱାହା। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଃ ସ୍ତମ୍ଭୟ ଜିହ୍ୱା କିଳୟ ବୁଦ୍ଧି ବିନାଶୟ ହ୍ରିଂ ଓଂ ସ୍ୱାହା। ଶତ୍ରୁନାଶ ହେଇଯିବେ।